ଘିନି ଆସିଥିଲେ ମୁଢ଼ି। ଲୋକମାନେ ଏତେ ଭିଡ଼ ଥିଲେ ଯେ ହେଇଯାଉଥିଲେ ଢୁଣି। ଆଉ ତାହାକୁ ଦେଖି ରାଗେ ମୋର ଲାଲ ହେଇଗଲା ଠୁଣି। ବୁଢ଼ାକେ ଆସିଛେ ନାଇଁ ଦିଶଲେ କାଣା କର୍ମା। ହେନ୍ତି ବି ମୁଇଁ କାଣିଟା ନାଇଁ ଆନି ନ ଚଷମା। ଇଟା ଗୁଟେ କାଣା ବୋଲି ତାହାକେ ଆନଲି ବେଟି। ଆଉ ନାଇଁ ଜାନି ପାରିଲି ବୋଲି ହାତେ ଦେଲି ରେତି। ଦୌଡ଼ି ଗଲି ଆଗକେ ଟିକେ ଦେଖିଲି ବୋଲି କେକ୍। ଡାଉଟ୍ ଲାଗଲା ଏକେ କହିଲି ଭଲ୍ କରି ଦେଖ। ରେଟ୍ କେତେ କହିଲି ଯେ ଦୋକାନୀ କହିଲା 10। ରେଟ୍ ଶୁନି ମନ କହିଲା ଜଲ୍ଦି ସାଣ୍ଟି ବସ୍। ଇ ଜାଗାରେ ବି ମୁଢ଼ି ମିଲ୍ସି ଅଛେ ମୁଢ଼ି ମିଲ୍। ଏ କଥା ଶୁନି ତମେ ନାଇଁ ହସ ଖିଲ୍ ଖିଲ୍। ଥାକ୍ ଥାକ୍ କରି ଥୁଆ ହେଇଛେ ଇଟା କେଁ ପାକେଟ ବସ୍ତା। ଜାଣା ହଉ କି ତାଣା ହଉ ବା ସବୁ ମିଲୁଛେ ଶସ୍ତା। A few moments later. लेकिन ये साला कर क्या रहा है यहाँ पे? कैसे कैसे लोग रहते हैं यार यहाँ पर। मुढ़ी लगी जेहेतु आज इतकी टंगा इनकम कली लाइक तो बनता है।